ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଲିପ୍ସା ମହାନ୍ତି। ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ତ ପକ୍ଷୀମାନଙ୍କୁ ଖାଇବାକୁ ଦେଉଛନ୍ତି। ପକ୍ଷୀମାନଙ୍କୁ କେମିତି ଖାଇବାକୁ ଦେବା? ପକ୍ଷୀମାନଙ୍କୁ ଯେଉଁ ଆପଣମାନେ କ'ଣ କରୁଛନ୍ତି କି ପ୍ରାୟ ଦେଖୁଛନ୍ତି ବାଲକୁନିରେ ଖାଇବାକୁ ଦେଇ ଦେଉଛନ୍ତି କିଛି ଦାନା, ତାପରେ ଛାତ ଉପରେ ଖାଇବାକୁ ଦେଇ ଦେଉଛନ୍ତି। ତା କରିବା ଦ୍ୱାରା ବାସ୍ତୁ ଖରାପ ହେଇଥାଏ। ଆପଣ ସେଇ ଚଢ଼େଇମାନଙ୍କୁ ଯଦି ଆପଣ କାଉ ହଉ କି ଯେକୌଣସି ପାରା ହଉ ଆଉ କେଉଁ ପକ୍ଷୀ ହଉ ଆପଣ ଯଦି ଖାଇବାକୁ ଦେଉଛନ୍ତି ତାହେଲେ ଆପଣ ବାହାରେ ଖାଇବାକୁ ଦିଅନ୍ତୁ। ରୋଡ଼ରେ ଦାନା ଦେଇପାରିବେ, ଛାତ ଉପରେ କିମ୍ବା ବାଲକୁନିରେ କେବେ ଦେବେ ନାହିଁ। ଏହା କରିବା ଦ୍ୱାରା ବାସ୍ତୁ ଖରାପ ହେଇଥାଏ ଆଉ ବୁଧ ଗ୍ରହ ଆପଣଙ୍କର ଖରାପ ହେଇଥାଏ। ତାପରେ ରାହୁ ସକ୍ରିୟ ହେଇଥାନ୍ତି। ରାହୁ ଷ୍ଟ୍ରଙ୍ଗ ହେଲେ ଘରେ ତ ଅଶାନ୍ତି ବହୁତ ଲାଗି ରହିଥାଏ। ତାପରେ ବାସ୍ତୁ ଖରାପ ହେଇଥାଏ, ବହୁତ ଗୁଡ଼ିଏ ଖରାପ ପ୍ରଭାବ ପକାଇଥାଏ। ତେଣୁ ଏଇଥିପାଇଁ କି ଆପଣଙ୍କୁ କହିବାକୁ ଚାହୁଁଛି ବାହାରେ ଆପଣ ଦାନା ପକାଇ ପାରିବେ। ଏତିକି କହିକି ରହୁଛି, ଧନ୍ୟବାଦ।